ମୁଁ ବହୁତ ଖୁସି ଅଛି ଆଉ ମୁଁ ତୃତୀୟ କ୍ଲାସରୁ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି ଇନଫର୍ମାଲ ପ୍ରିପାରେସନ ଡିବେଟ୍ ଏସେ ଯାଇଥିଲି ମୋର କ୍ରିଏଟିଭିଟିକୁ ବଢ଼ାଇବା ପାଇଁ ଏବଂ ମୁଁ ଭାବୁଥିଲି ହିଁ ମୁଁ ଓଡ଼ିଆ ଅପ୍ସନାଲ ନେବି ପ୍ରାୟ ପିଲା ଓଡ଼ିଆ ଅପ୍ସନାଲ ନିଅନ୍ତିନି କିନ୍ତୁ ମୁଁ ନେଇଥିଲି ଏବଂ 6th ରାଙ୍କ ପାଇଛି ସେଥିପାଇଁ ବହୁତ ଖୁସି ଅଛି ମୋର ତ ପିଲାବେଳୁ ୟୁପିଏସସି ପାଇଁ ହିଁ ଡ୍ରିମ୍ ଥିଲା ଏବଂ ମୁଁ ମୋର ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନରେ ପୋଷ୍ଟ ଗ୍ରାଜୁଏସନ୍ ପରେ ମୁଁ ୟୁପିଏସସି ପାଇଁ ମୁଁ ପ୍ରିପାରେସନ ଷ୍ଟାର୍ଟ କରିଥିଲି ଏବଂ ତାପରେ ଓପିଏସସି ନୋଟିଫିକେସନ ବାହାରିଲା ପରେ ଓଏସ୍ ପାଇଁ ବି ଦେଇଥିଲି ପରୀକ୍ଷା ପ୍ରିପାରେସନ କରିକି ଏବଂ ମୋର ନେକ୍ସଟ ଏମ୍ ଅଛି ଆଇଏଏସ୍ ପାଇବା ପାଇଁ ଦେଖନ୍ତୁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗରେ କାମ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି ଏବଂ ଦ୍ୱିତୀୟ ଯେହେତୁ ମୁଁ ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ ତେଣୁ ଟ୍ରାଇବାଲ ଲୋକମାନଙ୍କର କେମିତି ଡେଭଲପମେଣ୍ଟ ହେବ ସ୍ପେଶିଆଲି ଟ୍ରାଇବାଲ ୱିମେନ୍ ମାନେ କେମିତି ସେଲ୍ଫ ଏଫିସିଏଣ୍ଟ ହେବେ ଆତ୍ମନିର୍ଭରଶୀଳ ହେବେ ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି ଆଉ ମୋ ଭାଇ କିରଣ ଭାଇ ଆଜି ଓପିଏସସି କ୍ଲିୟର କରିଛନ୍ତି ଆଉ ତାଙ୍କ ରେଙ୍କ 6 ପୋଜିସନରେ ଅଛନ୍ତି ତ ମୁଁ ଆଜି ବହୁତ ଖୁସି ଅଛି ଏଣ୍ଡ ଫାର୍ଷ୍ଟ ଥିଙ୍ଗ ହେଲା କି ମାମି ଅପା ଷ୍ଟାର୍ଟିଂରୁ ହିଁ ତାଙ୍କୁ ବହୁତ ଇନ୍ସପିରେସନ ମାନେ ଷ୍ଟାର୍ଟିଂରୁ ହିଁ ସବୁବେଳେ ଡିବେଟ୍ ଏସେ ସବୁ କମ୍ପିଟିସନରେ ଭାଇ ପୁରା ୱିଥ୍ ଫ୍ଲୁଏନ୍ସରେ ସବୁବେଳେ କୁହନ୍ତି ତାପରେ ମାମି ଅପା ବି ସବୁବେଳେ କୁହନ୍ତି କି ମୋ ପୁଅ କିରଣ ଆଉ ତୋ ନାଁ ବି କିରଣ ତ ଦି ଜଣ ଯାକ ଯେମିତି ତମ ବାପାଙ୍କ ନାଁ ଉଚ୍ଚା କରିବ ଆମେ ଚାହୁଁଛେ କି ଟିଭି ନ୍ୟୁଜ୍ରେ ତମମାନଙ୍କ ନାଁ ବାହାରୁ ଏଣ୍ଡ ଫାଇନାଲି ଆଜି ମାମି ଅପାଙ୍କର କଣ ମାମି ଅପା ଆଜି ଖୁସି ମାନେ ବହୁତ ଅଧିକା ଥିବ ସେ କାହିଁକି ନା ଷ୍ଟାର୍ଟିଂରୁ ହିଁ ମୁଁ ତାଙ୍କ ସହ ଯେତିକି ମିଶିଛି ତାଙ୍କ ଗୋଟେ ମାନେ ମା ହିସାବରେ ବହୁତ କିଛି କରିଛନ୍ତି ମୁଁ ଯେତିକି ଜାଣିଛି ଆଉ କିରଣ ଭାଇ ବହୁତ ଭଲ ପଢ଼ନ୍ତି ଆଉ ଆଜି ତାଙ୍କୁ ମୁଁ ବହୁତ ଅଲ୍ ଦି ବେଷ୍ଟ ଜଣାଉଛି ଏଣ୍ଡ ମୁଁ ଚାହୁଁଛି କି ତାଙ୍କ ୟୁପିଏସସି ବି କ୍ଲିୟର କରନ୍ତୁ ୱିଥ୍ ରେଙ୍କ 1 ପୋଜିସନରେ ଏଣ୍ଡ ତାଙ୍କ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ ରୁହନ୍ତୁ ନା କି କେବଳ ଖାଲି ଆମ ମାଷ୍ଟରପଡ଼ା ସାଇଡ଼ରେ ସବୁ ଏଇ ପୁରା ହୋଲ୍ ଟାଉନ୍ରେ ସମସ୍ତେ ଜାଣନ୍ତୁ ଭାଇଙ୍କୁ ଆଉ ସେଥିଲାଗି ମୁଁ ବହୁତ ଖୁସି ଅଛି ଏଣ୍ଡ ଅଲ୍ ଦି ବେଷ୍ଟ କିରଣ ଭାଇ ହଁ ପୁଅର ସଫଳତାକୁ ନେଇକି ବହୁତ ଖୁସି ଅଛି ଆଉ କିନ୍ତୁ ସ୍ୱପ୍ନ ଆଗକୁ ଆହୁରି ଅଧୁରା ରହିଛି ଯେଉଁଦିନ ସେ ଭାରତୀୟ ପ୍ରଶାସନିକ ସେବାରେ ବି ସଫଳ ହେବ ସେଦିନ ବୋଧହୁଏ ସ୍ୱପ୍ନ ସାର୍ଥକ ହଁ ଦୀର୍ଘ ଦିନର ଏ ଯାତ୍ରା ଥିଲା ଆଉ ପ୍ରାୟତଃ ସିଏ ନର୍ସରୀରୁ ଆରମ୍ଭ କରିଥିଲା ଏଇଟା ତୃତୀୟ ଶ୍ରେଣୀରୁ ସିଏ ପୁରା ସବୁ କମ୍ପିଟିସନ ଯିବା ଆଉ ପ୍ରଥମ ପଞ୍ଚମ ଶ୍ରେଣୀରେ ସିଏ ଜାତୀୟ ସ୍ତର ଏଇ ରାଜ୍ୟସ୍ତରୀୟ କୁଇଜ୍ କମ୍ପିଟିସନରେ କନ୍ଧମାଳକୁ ଗୌରବାନ୍ୱିତ କରିଥିଲା ବହୁତ ମେଧାବୀ ଷ୍ଟୁଡେଣ୍ଟ ପିଲାବେଳୁ ବି ବହୁତ ମେଧାବୀ ଆଉ ପ୍ରତ୍ୟେକ କଥା ମାନେ ପାଠ ହଉ ନାଚ ହଉ ଗୀତ ହଉ ସିଏ ଗୋଟେ ଅଲରାଉଣ୍ଡର ଷ୍ଟୁଡେଣ୍ଟ ଗୀତ ବି ଗାଉଥିଲା ଓଡ଼ିଶୀ ଡ୍ୟାନ୍ସ ବି ଶିଖିଛି ଓଡ଼ିଶୀ ଜାତୀୟ ସ୍ତରରେ ରାଜ୍ୟସ୍ତରୀୟ ଗଲେ ଓଡ଼ିଶୀ ଡ୍ୟାନ୍ସ ବି କରେ ଡିବେଟ୍ ଦିଏ କୁଇଜ୍ ଦିଏ ଆଉ ବକ୍ତୃତା ଦିଏ ଆଉ ଗୋଟେ ଭଲ ରାଇଟର ବି ସେ ବହୁତ ଗୁଡ଼େ ଗଳ୍ପ କବିତା ଆଉ ସବୁ ଲେଖିକି ପ୍ରାଇଜ୍ ବି ପାଇଛି ଆଉ ଯୁବ ସାରସ୍ୱତ ପ୍ରତିଭା ବି ପାଇସାରିଛି ବହୁତ କମ୍ ଏଜ୍ରୁ ଏଇ ସବୁଯାକ ସବୁ ପ୍ରାୟତଃ ମୋ ପୁଅ ବୋଲି ଗର୍ବ କରୁନି କିନ୍ତୁ ସବୁ ସୁଗୁଣର ଅଧିକାରୀ ସେ ମୁଁ ଭାବେ ଯେ ଆମକୁ ବହୁତ କିଛି କରିବାର ଅଛି ସମାଜ ପାଇଁ ବହୁତ କିଛି କରିବାର ଅଛି ଆମର ଯେଉଁଗୁଡ଼ା ଗତାନୁଗତିକ ଚାଲି ଆସିଛି ତାର କିଛି ବି ପରିବର୍ତ୍ତନ କରାଯିବା ଦରକାର ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବହୁତ ଗୁଡ଼ିଏ ଜିନିଷ ଅନ୍ଧକାର ଭିତରେ ରହିଯାଉଛି ଆଉ ସେ ସବୁଯାକ ନିଶ୍ଚିତ ଭାବରେ ସବୁ ସରକାରୀ ପ୍ରୋତ୍ସାହନକୁ ଲୋକଙ୍କ ପାଖରେ ପହଞ୍ଚାଇବା ତାଙ୍କର ସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଇବା ଲୋକଙ୍କ ସମ୍ମୁଖକୁ ଆଣିବା ବୋଧେ ତାଠୁ ଭଲ ଭାଗ୍ୟ ଏହାର ଆଉ କିଛି ହେବନି ଲୋକଙ୍କ ସହିତ ମିଶିବା ତାଙ୍କର ପ୍ରକୃତ ଅସୁବିଧା କ'ଣ ଜାଣିବା ତାକୁ ତାର ସମସ୍ୟାର ସମାଧାନ କରିବା ଏସବୁ ତାର ବହୁତ କର୍ତ୍ତବ୍ୟ ରହୁଛି ଗୋଟେ ସିଭିଲ ସର୍ଭିସର ହିସାବରେ ନିହାତି ଭାବରେ ସମଗ୍ର ଜୀବନ ସେ ଲୋକଙ୍କ ସେବା କରୁ ବୋଲି